हाय हेलो नमस्कार जय जगन्नाथ समस्त को स्वागत आज गोटे नुआ ब्लॉग को तो बहुत दिन पर आज गोटे पुणी ब्लॉग आरंभ कली कहीं घर शिफ्ट कर जेहेतु तो टे बेजार थिला देखो और सब जिनस माने किसी अनपैक होनी किसी सो से डिले होता तो चलो देखा आज भी मो लगी कम एने सब किसी सजासजी कर सब ये सब मोर मेकअप सब जिनिस कॉस्मेटिक्स तो देखा सब ये मुझे सजे दूँ सब कहीं कौड़ा कौड़ी रहा झील पिला मानकर तो जिनिस मैंने पूरा भरपूर हो घर द्वार जिन सजे दे झील पिला जिन सजेरा बहुत कष्ट कहीं आमर सब जिनस मैंने कौड़ा कौड़ी रखार अच्छी देखो मोर सब नुआ चूड़ी गुड़ा थी गोटे जगह रखिदी ये आईटा गोटे यहाँ पूरा नुआ चूड़ीटा बक्सटा पूरा देखिपे आईटी जोड़ा टे डेली यूज करला भाया चूड़ी बक्सटा यहाँ सब कम चलती आज एक्चुअली लेट्रे ब्लॉग आरंभ कली कहीं सकाल व्यस्त थी चलते देखिए सजेवा सब जिन कौड़ा कौड़ी रखा तो मोर सब जगह जिन सब प्लास्टिक बक्स रखिदे मुझे मैक्सिमम माने प्राय समस्ते प्लास्टिक बक्स रखुवे विशेषकर मिडिल क्लास फैमिली रे एमती रखुचे कहीं थोड़ी ना आम हाई फाई जावाई गोटे कौन अर्डर करें तो प्लास्टिक रखा बक्स गोटे फायदा कौन कहले एमती प्लास्टिक बक्स जना पड़ो कौ जिन कौन अच्छी तो से भल गोटे दृष्टि भावुचे झीर किसी जिन सब गोटे जगह करदेवी कहीं तार भर धीरे धीरे जिन सब बढ़ीगला गोटे जगह रखीदे तार भी खोजा पड़ोनी सब जिनस ये सब बेन क्लिप झील मैंने तो झील पिलार बहुत जिनस थी तो तार गोटे एक्सट्रा करदे ये एक्चुअली ऑर्डर करते ऑनलाइन रू पल्स बहुत भल लगे प्राय से पिंधे नहीं मतलब मुझे पिंधाएनि इच्छा है मुझे पिंधाएनि कहीं अकेजन पड़ो किसी फंक्शन पड़ला से पिंधि एगुड़ा सब तार क्लिप आ तार चूड़ी बहुत जिनस सब अच्छी साजा कम टे सरीगला बाकी अच्छे अभी अल्प मैंने से जो तुम कॉस्मेटिक आइटम सब सजेदेली खाया बस पड़ी कहीं भोक लगे किसी खाई सकाल न खाई कम लगे तो जा खाଇବା खाइला आगे कम अच्छे किसी सजेवा भी बाकी अच्छे सजेबी खाइबा खाइला देखिए भोक हेले आ किसी कम मुंडे पशे से प्रथम खाईदे तापर जा कम करवा और जो अखाड़ा देखुं यहाँ पूरा कर दिया सामान ये बैग पूरा सब कर दिया सामान तो सब गडरेज पैक करार अच्छी यहाँ गोटे कम बाकी अच्छी देखिए हम जब से भी आज करदेवी पड़े लेट आगा हो कौन कौन कम सब करदे ये देखो सब एमती सजे देती
ଦୁଇଟା ଥାକ ସଜେଇ ଦେଇଛି ଏମିତି। କାହିଁକିନା ଏମିତିରେ ବି ଆଉ ଅଳ୍ପ ଦିନ ମାନେ ପୁଣି ଗୋଟେ 4-6 ମାସ ପରେ ରୁମ୍ ଚେଞ୍ଜ କରିବାର ଅଛି, ତ ବେଶୀ ଭଲ ଭାବରେ ସଜେଇଲେ ପୁଣି ମୋତେ ରଖିବାକୁ ଟାଇମ୍ ଦରକାର ଅଛି। ସେଥିପାଇଁ ସେ ଉପରେ ସବୁ ମେଡ଼ିସିନ ଗୁଡ଼ା ଅଛି ପିଲାମାନଙ୍କର, ଆଉ ଯାହା ଯେମିତି ଅଳ୍ପ ଅଳ୍ପ ଏଥିରେ ନେସେସରି ନାହିଁ ଯେଉଁ ଜିନିଷ ଗୁଡ଼ା। ଆଉ ଏଇଠି ତ ସବୁ ମୋର କସ୍ମେଟିକ୍ ଜିନିଷ ରଖିଦେଇଛି। ଏଇଠି କ'ଣ ରଖି ଭାବୁଛି, ତ ପୁଣି ଦେଖିବା ପୁରା ସଜେଇଲା ପରେ ପୁଣି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ସବୁ ଏ ଗୋଟେ ହିଁ ଥାକ ଅଛି ଘରେ, ସେଥିପାଇଁ ବୋଲି ତା ଅନୁସାରେ ନିଜ ପୁରା ସେଟ୍ କରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ ଏଇଠି ଉପରେ କିଛି କିଛି ଜିନିଷ, ଏଇଠି ଦେଖନ୍ତୁ ଏଇଠି ମସଲା ଡାବା ବେଳେ ରଖିଦେଇଛି ଝରକା ପାଖରେ, କାହିଁକିନା ଏଇଠି ସବୁ ରୋଷେଇ ଜିନିଷ ଗୁଡ଼ା ରଖିଲେ ଜାଗା ହେବନି। ତ ଏମିତି ସବୁ ଟିକେ କେଉଁଟା କେମିତି କେଉଁ ଜାଗାରେ ଟିକେ ମ୍ୟାନେଜ୍ କରିଦେବାକୁ ପଡ଼ୁଛି ଆଉ ଏଇଠି ତ ତଳେ ଏଇଠି ଦେଖନ୍ତୁ ଏଇଠି ସବୁ ମସଲି ଡବା ଗୁଡ଼ା ରଖିଦେଇଛି ସବୁ ଏଇଠି। ଆଉ ଭାବୁଛି ତଳେ ସବୁ ଏମିତି ବାସନ ଗୁଡ଼ା ରଖିଦେବି, କାହିଁକିନା ବାସନ ବି ବହୁତ ଗୁଡ଼ାଏ ଅଛି, ତ ସେଥିପାଇଁ ବୋଲି ରଖିଦେବି ବୋଲି ଭାବୁଛି। ଆଉ ଏଇଠି ଅନ୍ୟାନ୍ୟ ସବୁ ଜିନିଷ ଗୁଡ଼ାକ, ଆଉ ତ ଘରର ଯାବତୀୟ ସବୁ ଜିନିଷ। ଏଇଟା ବି ଆଉ ଦୁଇଟା ଆହୁରି ଅଖା ଆହୁରି ମାନେ ଅନପ୍ୟାକ୍ ହେଇନି ଆହୁରି। ତ ଏମିତି ସବୁ କେଉଁ ଜିନିଷ କେଉଁଠି ପଡ଼ିଛି। ଏଇଠି ପୂଜା ଘରଟାକୁ ଏମିତି ଏଇଠି ରଖା ହେଇଯାଇଛି, କାହିଁକିନା ଜାଗା ଯେହେତୁ ନାହିଁ ଏଇଟା ସବୁ ଯୋଗାଡ଼ କରିବାକୁ ପଡ଼ୁଛି ଏମିତି ଆଉ। ଏଠି ଲାଗି ପଡ଼ିଲି ବ୍ୟାଗ୍ ସଜେଇଦେବା, ସବୁ ଜିନିଷ ବାହାର କରାଯାଇଥିଲା। ତ ମୋ ଶାଢ଼ୀ ଯାଏ ସବୁ ଡ୍ରେସ୍ ସଜେଇବା କାମ ଆରମ୍ଭ କରିଦେବା, କାହିଁକିନା ରହିଲେ ସବୁ ଜିନିଷ ରହିବ। ତ ଯେତିକି ହେଲା ଯେଉଁ ଦିନ ସେତିକି କରିଦେବା। ମୁଁ କ'ଣ କରୁଛି ଦେଇଛି। ଏଠି ଦେଖନ୍ତୁ ମୁଁ କ'ଣ କରିଥିଲି ନା ଏଭଳିଆ ତଳେ କିଛି ପକାଇ ଦେଉଛି, ମାନେ ଏଇଟା ଗୋଟେ କଟନ୍ ଟାୱଲ୍ଟା ଗୋଟେ ଥିଲା ଛୋଟ ଟାୱଲ୍ଟା, ତ ସେଇଥିପାଇଁ ମୁଁ ଏଇଟା ତଳେ ଦେଇଦେଲି। କାହିଁକିନା ଖାଲି ଯଦି ରଖିବ ମାନେ ଯାହା ବଲେ ଜଙ୍କ୍ ଖାଇବ, ଲୁଗାପଟା ଖରାପ ହେବ। ସେଇଥିପାଇଁ ମୁଁ ଏମିତି ତଳେ ସବୁ କିଛି ଗୋଟେ ଦେଇ ତା ଉପରେ ରଖିଦିଏ ସବୁ ଯେଉଁଠି ଦରକାର ଯେତିକି ସେ ହିସାବରେ ରଖିଦିଏ। କିନ୍ତୁ ସବୁ ଥାକରେ ଦେବା କଥା। ଏଇଠି ଦେଖନ୍ତୁ ତଳେ ବି ଏଇଠି ଆମର ବ୍ୟାନର୍ ଗୁଡ଼ା ରଖା ହେଇଯାଇଛି, ଆଉ ଏଇଠି ତ ସେମିତି କିଛି ଜିନିଷ ରହୁନି ସେଥିପାଇଁ ପକେଇନି, କିନ୍ତୁ ଏଠି କିଛି ପକେଇଦେବା ଦେଖିବା। ତ ଏମିତି ସବୁ ଚାଲ ରଖିଦେବା। ଏଇଟା ମୋର ଏଙ୍ଗେଜମେଣ୍ଟ ଶାଢ଼ୀ ତ ବାହାର କରିଛି, ସେଥିପାଇଁ ଦେଖିଦିଅନ୍ତୁ। ଏଇଟା ମୋର ଏଙ୍ଗେଜମେଣ୍ଟରେ ଦେଇଥିଲେ ମୋତେ, ଏଇଟା ମୋର ଏଙ୍ଗେଜମେଣ୍ଟର ଶାଢ଼ୀ। ଟିକେ ହେଭି ଅଛି, ଷ୍ଟୋନ୍ ୱାର୍କ ଅଛି, ଭଲ ଲାଗୁଛି। ମୁଁ ତ ଶାଢ଼ୀ କମ୍ ଟାଇମ୍ ପିନ୍ଧୁଛି, ସେଥିପାଇଁ ଏଇଟା ବେଶୀ ଟାଇମ୍ ପିନ୍ଧିନି, ବହୁତ କମ୍ ଟାଇମ୍ ପିନ୍ଧୁଛି। ଅଛି ସେତେବେଳେ ଏଇଟା ଭଲ ଚାଲିଥିଲା, ଏବେ ବି ପ୍ରାୟ ପିନ୍ଧୁଛନ୍ତି, କିନ୍ତୁ ଭଲ ଚାଲିଥିଲା ସେତେବେଳେ।
ମୋର କମ୍ପ୍ଲିଟ୍ ହେଇଗଲା। ଗଡ଼ରେଜ ପୂରା ସଜେଇଦେଲି ଭଲ ଭାବରେ। ସଜେଇଲା ପରେ ଏଇଭଳିଆ ଦେଖାହେଉଛି ଗଡ଼ରେଜ। ସେତିକି ଜିନିଷ ରଖିବା ମୋତେ ପୁରା ଘଣ୍ଟାଟେ ଲାଗିଗଲା। ଆମ ଗେଲୁ ଗେଲି ଦି ଜଣ ଯା ପଳେଇ ଆସିଲେଣି। ନାଇଁ କ'ଣ ଗାଈ ଇକୁ ଗାଡ଼ିରୁ ଏବେ ଡୁଗୁ ଆଉ ଗେଲି କ'ଣ କରୁଛନ୍ତି ଯେ କୋଉଥିରେ ଯାଉଛନ୍ତି? ମୋ ଆଣିବାକୁ ଯାଉନି ଏବେ। ଏଥର କ'ଣ କରୁଛନ୍ତି? ଭ୍ୟାନ୍ରେ ଯାଉଛନ୍ତି। ନାଇଁ ଡୁଗୁ ଚକୋଲେଟ୍ କିଏ ଦେଲେ ତମକୁ ଆଜି? ମା ଦେଲେ। କ'ଣ ପାଇଁ? ବଡ଼େଇଛି କାର କାଢ଼ି ଖାରେ ଜରି। କାର ବର୍ଥଡେ କହିଦେ। କାର ବର୍ଥଡେ? ତୁ ହ୍ୟାପି ବର୍ଥଡେ କହିଲୁ କି? କ'ଣ କହିଲୁ? ଏମିତି ହ୍ୟାପି ବର୍ଥଡେ ଟୁ ୟୁ କହି ତାଳି ତାଳି କଲ ନା କ୍ଲାପିଂ କଲ? ଚକୋଲେଟ୍ ଦେଲେ। ଆଉ ତୋ ବର୍ଥଡେକୁ ତୁ ଚକୋଲେଟ୍ ଦେବୁ ନା ତୋ ଫ୍ରେଣ୍ଡସ୍ ମାନଙ୍କୁ? ହଁ ତାଙ୍କେ ଦେବାରୁ ଖାଇ ଦେଉଛୁ ଯେ ଆଉ ତୋ ବର୍ଥଡେ ଦେବୁନୁ କ'ଣ ପାଇଁ? ଆଚ୍ଛା ମାମା ଡୁଗୁ ଦୁଇଟା ଚକୋଲେଟ୍ ମିଳିଲା। ଡୁଗୁକୁ ଦୁଇଟା ଚକୋଲେଟ୍ ମିଳିଲା। ମିଳିବା ଡୁଗୁ କ'ଣ କଲା? ଦୁଇଟା ଚକୋଲେଟ୍ ଗୋଟେ ଖାଇଦେଇ ପଳେଇ ଆସିଲା ସ୍କୁଲରେ। ଆଉ ଗୋଟେ ଘରୁ ଧରି ଆସିଦେ। ଆଉ ତ୍ରିଷା ମାମାକୁ ଚକୋଲେଟ୍ ତା ଦିଦିକୁ ଆଉ ଚକୋଲେଟ୍ ବି ଦେଇନି। ନ ଦେବାରୁ ସେ ରୋଷେଇ ବସିଛି। ଆଉ ଡୁଗୁ ସାଙ୍ଗରେ କଥା ହେଉନି, ରୋଷେଇ ବସିଛି। କହୁଛି ମୋତେ ଡୁଗୁ ମୋତେ କାହିଁ ଚକୋଲେଟ୍ ଦେଲାନି? ଡୁଗୁ ଏ ଚକୋଲେଟ୍ ଦିଦି ଦେଇଦେ ହେଲା। ତୁ ଗୋଟେ ଖାଇଛୁ ଯେ ସ୍କୁଲରେ? ତୁ ଗୋଟେ ସ୍କୁଲରେ ଖାଇଛୁ ଯେ? ଦେବୁନି ଦିଦିକୁ କି? ଦିଦିର ଏଇଟାକୁ ମୁଁ ଖଣ୍ଡ କରିଦେବି। ଦିଦିର ଗୋଟେ ଖଣ୍ଡି ତୋର ଖଣ୍ଡି। ଆରେ ସେମିତି ଦେଲେ ଗଗ ପିଲା ଭଲ ନାହିଁ। ବ୍ୟାଡ୍ ବୟ। ଡୁଗୁ ଗୁଡ୍ ବୟ ନା ବ୍ୟାଡ୍ ବୟ? କ'ଣ କହୁନୁ? ଗୁଡ୍ ବୟ ନାହିଁ। ଇଏ ଦେଖ ଇଏ ତାହେଲେ ଦେଖ ଇଏ ହେଉଛି ବ୍ୟାଡ୍ ବୟ। ଇଏ ଗୁଡ୍ ବୟ ନାହିଁ ଡୁଗୁ ଆମର ହେଲା। ସମସ୍ତେ ଦେଖ ଆକୁ ହେଲେ ନା। ଆଜି କ'ଣ କରିଛି? ହାମୁ ଡାଲି ଆଉ ସବୁ ଘାଣ୍ଟ ତରକାରୀ। ଡୁଗୁର ଦିଦିର ଫେଭରେଟ୍ ସାରୁ ପଡ଼ିଛି। ଆଉ ଡୁଗୁର ଫେଭରେଟ୍ ଆଳୁ ଆଉ ଚଣା ଯାଇ ପଡ଼ିଛି। ଦେଖେ ମଞ୍ଜି ଦେଖୁଛୁ ନା? ଆଉ ପୋଟଳ ବି ପଡ଼ିଛି। ଧର ଆଜି ଡୁଗୁ କ'ଣ ମିଳିଛି? ଗୁଡ୍ ମିଳିଛି ନାଇଁ? ସ୍ମାଇଲି ଗୁଡ୍ ବୟ। ଆମ ଡୁଗୁ ବଢ଼ିଆ କରୁଛି ମ୍ୟାଚ୍ ଆଉ ନାଇଁ ମ୍ୟାଚିଂ। ମ୍ୟାଚ୍ ଦ ଲେଟର୍ସ କହିଛନ୍ତି ନା ସେଥିପାଇଁ ଗେଲ ଆମର ମ୍ୟାଚ୍ କରିଦେଲା। ଖାଇସାରେ ଢୋକି ସାରେ। ହଁ ଢୋକି ସାରେ ପଡ଼ିଯିବ। ଧର ମାମା ତ ମୁଁ ଏବେ ଏଠି ରୋଷେଇ ଲାଗି ପଡ଼ିଛି। ତାପରେ ରୋଷେଇ ସାଙ୍ଗରେ ଗୋଟେ ମିଠା ବନାଉଛି ଆଜି କାଲିକି ରାକ୍ଷୀ ସ୍ପେଶାଲ ପାଇଁ। ଦେଖିବା ଆଗରୁ ଥରେ ବନେଇଥିଲି ମାନେ ବର୍ଷେ ପରେ ହେଇଯିବ ବୋଧେ ବନେଇଥିଲି। ତ ଏବେ ପୁଣି ବନାଉଛି। ଦେଖାଯାଉ କେମିତି କ'ଣ ହେବ। ଟ୍ରାଏ କରିବା ଦେଖିବା ଆଉ। ଦେଖନ୍ତୁ ଗରମ ପ୍ରବଳ। ନା ଝାଳ ଦେଉଛନ୍ତି ନା ପ୍ରବଳ କହିବି।